ସକାଳେ ନା ମୁଁ କେବେ ସମୟ ସହିତ ଜିତିପାରେ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଥିକା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗ୍ରେ। ତ ସକାଳୁ 5ଟା ନିଦରୁ ଉଠିକି ସବୁ କାମ ସାରିବାକୁ ଚେଷ୍ଟା କଲି। ପ୍ରଥମେ 1x ସ୍ପିଡ଼ରେ କଲି ଆଉ ଧୀରେ ଧୀରେ ସ୍ପିଡ଼ ବଢ଼େଇଲି। ତାପରେ 4x ସ୍ପିଡ଼ରେ ଗଣ୍ଡେ ଖାଇକି ବାହାରି ପଡ଼ିଲି ସାଇକେଲ ଧରିକି ବସଷ୍ଟାଣ୍ଡ ଅଭିମୁଖେ। ଆଉ ବସଷ୍ଟାଣ୍ଡ ପହଞ୍ଚିଲା ପରେ ମୋର ଅବସ୍ଥା କିଛି ଏତିକି, ଯେତିକି କ୍ରିମ୍ ପାଉଡ଼ର ଲଗେଇଥିଲି ନା, ସବୁ ବହିଗଲା। ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆଉ ଥରେ ଚାଲିବାକୁ ପଡ଼ିଲା 500 ମିଟର। ଆଉ ଯେତେବେଳେ 500 ମିଟର ଚାଲିକି କଲେଜରେ ପହଞ୍ଚିଲି, ଏଇ ସିଡ଼ି ଦେଖିକି ମୋତେ କାନ୍ଦିବାକୁ ଇଚ୍ଛା ହେଲା। ବିଶ୍ୱାସ କରନ୍ତୁ, ଆମ କଲେଜର ସିଡ଼ି ନା ପୁରା ସିଧା। ଆଉ ଆମେ ପ୍ରଥମେ ଫାଷ୍ଟ ଫ୍ଲୋରରେ ବସୁଥିଲେ, କିନ୍ତୁ ଆମକୁ ନା ଆମ କଲେଜ ପ୍ରଶାସନ ଆମକୁ ପ୍ରମୋଟ୍ କରିଦେଲେ ଥାର୍ଡ଼ ଫ୍ଲୋରକୁ। ମାନେ ଆପଣଙ୍କୁ 2x ଆଉ ଥରେ କଷ୍ଟ କରିବାକୁ ପଡ଼ିବ। ଆଉ ସିଡ଼ି ଦେଖିଲେ ନା ମୋତେ କାନ୍ଦ ଲାଗେ। ମୁଁ ଟିକେ କାନ୍ଦିବି ନିଏ ମନେ ମନେ, ଫୁଟେଇକି କାନ୍ଦିପାରେ ନା, ସମସ୍ତେ କ'ଣ ଭାବିବେ, ଖାଲି କାନ୍ଦୁଛି ବୋଲିକି। କଲେଜ ପହଞ୍ଚିଗଲି। ପହଞ୍ଚିଲା ପରେ କ୍ଲାସ୍ ଆମର ହେଲା ଆଉ ଆମେ ସମସ୍ତେ ଖାଉଥିଲୁ ଟିଫିନ୍। ଆଉ ଏଇଠି କାଉ ବିଷୟରେ କଥା ହେଉଥିଲା। ତ ମୁଁ ନା କ'ଣ ମାନେ ଟିଫିନରେ ନେଇଥିଲି ସେଉ ଉପମା, ଯେଉଁଟା ଭଲ ତ ଲାଗୁଥିଲା, କିନ୍ତୁ ଆଉ ଟିକେ ଲୁଣ ପଡ଼ିଥାନ୍ତା। ଆଉ ଯେତେବେଳେ ମୁଁ ଘରକୁ ଫେରୁଥିଲି, ମୁଁ ଭାବିଲି ଟିକେ ଫ୍ରୁଟ୍ସ ନେଇକି ଯିବା। ତ ଫ୍ରୁଟ୍ସ ଦୋକାନ ଯାଇକି ଦେଖିଲି ବିଶାଳକାୟ ପିଜୁଳି। ଏମିତି ପିଜୁଳି ମୁଁ କେବେ ବି ଦେଖିନଥିଲି। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟରେ ଜଣାଇବାକୁ ଭୁଲିବେନି। Like, share, comment and subscribe କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।